ବାହାଘର ପୂର୍ବରୁ ମୋତେ ଯେମିତି ଭାବିଥିଲେ ବାହାଘର ପରେ ମୁଁ ସେମିତିଟା ବାହାରିଲି ନା ତା ବେଶୀ ଭଲ ବାହାରିଲି କରିକି ଆଣିଛୁ ଆମେ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଜି ଯାଉଛୁ ବୋଉ ଆଉ ମୁଁ, ଆମେ ଦୁଇ ଜଣ ଚାଲି ଚାଲି ଯାଉଛୁ ମାଛ ଆଣିବା ପାଇଁ। ବୋଉ, ଆମ୍ବ ଡାଳ ଦୁଇ ତିନିଟା ଖଣ୍ଡେ ନେଇଛେ ହେଲା। ଏ ଆମ୍ବ ଡାଳ ଦୁଇ ତିନିଟା ନେଇଛେ। ଆମ୍ବ ଡାଳ କଳସରେ ଦେବାନି ନା? ଗୋଟେ ଟଙ୍କା ଦେବେ ଆଇଯା, ଦୁଇ ତିନିଟା କଥା ନେଇଛେ। ଏଇଠି ଏଇଠି ହାତ ପାଆନ୍ତରେ ଟଗର ଫୁଲ କନିଆରେ ଫୁଲ ଏଇଠୁ ନେଇକି ବୋଉଙ୍କ ମନ ପଡ଼ୁନି। ବୋ ଏତିକି ଟଗର ବୋଉ ପିଲା ଚୋରି କରିକି ଆଣିଛୁ ଆମେ। ସାରା ଫୁଲ ହେଇଗଲା ଆମର, ଆମ୍ବ ଡାଳ ବି ଅଛି। ହସନ୍ତୁନି, ଆମେ ଖାଉଛୁ ମାଛ ତରକାରୀ। ଆସ ଆମ ସାଙ୍ଗରେ କିଏ ଖାଇବ? ଆସ ଆମ ସାଙ୍ଗରେ କିଏ ଖାଇବ? ବୋଉ ଆଉ କଣ କଥା ହବା? ଆମେ ମାଛ ଖାଇବା ମାଲୁ ବହୁତ ଧୋକା ଦେଲେ ମୋତେ। ମୋ ବିଷୟରେ କିଛି କୁହନ୍ତୁ। ମୁଁ ମାଛ ଖାଇପାରୁନି, ମୋତେ ଜବରଦସ୍ତ କହୁଛି ଖା ଖା, ନହେଲେ ଫୋପାଡ଼ିବା, ନହେଲେ ତୋ କାହାକୁ ଦେଇଦେବା। କହିଲେ ଏତେ ଟଙ୍କା ଦେଇକି ଆଣିଛେ, କଷ୍ଟେ ମଷ୍ଟେ ଖାଇଦେବା। ତାପରେ ତାପରେ ଗରମ କଲି, ତାପରେ ଦୁଇଟା ପ୍ଲେଟ୍ରେ ବାଢ଼ିଲି, ତାପରେ ବୋଉକୁ ମୋର ଡାକିଲି। ତାପରେ ତାପରେ ବୋଉ କହୁଛି ମୋତେ ଦିଅନି, ତମେ ଖା। ଲୋକ ଶୋଇ ପଡ଼ିବେ ଆମ କଥା ଶୁଣିଦେ। କ'ଣ କଥା ଆଉ କ'ଣ କଥା ହେବା? ସକାଳେ ଗଲୁ ବାହାଘର ପୂର୍ବରୁ ମୋତେ ଯେମିତି ଭାବିଥିଲେ ବାହାଘର ପରେ ମୁଁ ସେମିତିଟା ବାହାରିଲି ନା ତା ବେଶୀ ଭଲ ବାହାରିଲି। ମନ୍ଦିରରେ ଦେଖିଛୁ ବୋଲି କହିଦେଲେ ଖରାପ ହେଲି ନା? ଭଲ ହେଲି ନା ଖରାପ ହେଲି, କ'ଣ ହେଲି କିଛି କୁହନ୍ତୁ।
ଯାହା ଭାବିଥିଲି ସେଇଆ ହେଲି ହେଲୁ ତାଠୁ ଭଲ କେଉଁଠି ମୁଁ ହେଲିନି ମୁଁ ଯାହା ଭଲ ଭାବିଥିଲି ସେମିତିଆଟା ସେମିତିଆଟା ହେଲି ଆଉ ହେଲି ହେଲା ହଁ ମୋତେ ଏମିତି ଦେବେ ନେମିତି ଦେବେ କେମିତି ଦେବେ ମାନେ ମୁଁ ଭଲ ହେଲେ ଏମିତି ମୁଁ ଖରାପ ହେଲେ ଏମିତି बहुत ही सुंदर तरीके से आपने खेला पर कथा जितने आप पुओ मो फोटो देखे थे आप कौन भाभी थे बो ये तो बहु आप कौन भाभी थे ଆଉ ବୋଉଲ ସୁନ୍ଦରୀ ବୋହୁଟା ତୋର କହିଲା ବେଳକୁ ଆପଣ କ'ଣ କହିଥିଲେ ଉତ୍ତର କହିଲେ ହଉ ମୋ ପୁଅ ଯାହା ଚାହୁଁଛି ସେଇଆ ତୁ କରିବୁ ଆପଣ କହିଲେ ମୋ ପୁଅ ତ ସୁନ୍ଦରୀ ବୋହୁଟା ପଠେଇ ସେ ଭିଡ଼ିଓ ଦେଖିବା ମୋତେ କହିବେ କୁହନ୍ତୁ ମୋ କହିଥିଲେ ଭଲ ଆଉ କ'ଣ କହିବି ତାହେଲେ ପଚାରିନଥିଲି କାନ୍ଦିଟା ନା କ'ଣ ଉଠୁଛନ୍ତି ପୁରୀ ନା ରେ ପୁଅ ମୁଁ କହିନି କିଛି ଆଉ କିଛି ତ ଗୋଟେ ଭାବିଥିବେ ଯେ କ'ଣ ପାଇଁ ଆକୁ ପସନ୍ଦ କଲୁ ପୁଅ ମୁଁ ତୋ ପାଇଁ ଆଉ ଗୋଟେ ପ୍ରସ୍ତାବଟେ ଆଣିବି ମୋତେ କିଛି କହିନି ମୁଁ କହିଲି ତୋ ଇଚ୍ଛା ତୁ ଭଲ ପାଇଛୁ ତୁ ବାହାର ବହୁ ସେ ତାକୁ ଛୁରୀ ଭୁସି ବନେ ନା ଆପଣ ଦେଖନ୍ତୁ ଦେଖିବା ସେ ଛୁରୀ ତାକୁ ଭୁସୁଛି ନା ନାହିଁ ହେଲା ବୋଉ ଭୁସି ବନି ବୋଉ ହେଲା ଅନ୍ଧାର ହେଇଗଲା ସିଏ ବି ଲୁଚିଯିବ Hey everyone, bye bye and good night. Bongo serial dekha kebe sari bani. Okay, bye.